ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଚାରିଟା ଜିନିଷ, ଚାରିଟା ରିପୋର୍ଟ ମୁଁ ରିଭିଲ୍ କରିବି, ଯାହାଦ୍ୱାରା କି ଏଇଟା ପ୍ରମାଣ କରାଇଦେବି କି ଚାଇନାରେ କେବେ ବି 3500 ନୁହେଁ 2,00,000 ମରିଛନ୍ତି। ଷ୍ଟାର୍ଟିଂରେ ମୁଁ କହିବା ପାଇଁ ଚାହିଁବି, ପୁରା ବିଶ୍ୱ ଯେତେବେଳେ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଚେଷ୍ଟା କରୁଛି, କରୋନାକୁ ହରାଇବା ପାଇଁ ଚେଷ୍ଟା କରୁଛି, ସମସ୍ତ ଇଞ୍ଜିନିୟର ହୋଇଗଲେ, ସମସ୍ତ ଡକ୍ଟର ହୋଇଗଲେ, ସମସ୍ତ ସାଇଣ୍ଟିଷ୍ଟ ହୋଇଗଲେ, ପଲିଟିସିଆନ୍ ହୋଇଗଲେ, ସମସ୍ତେ ଯେତେବେଳେ ଏକାଠି ହେଉଛନ୍ତି କରୋନା ବିରୁଦ୍ଧରେ ଲଢ଼ିବା ପାଇଁ, ସେତେବେଳେ ଚାଇନା କରୁଛି ସମସ୍ତଙ୍କ ଠାରୁ ଦୂରେଇ ଯାଉଛି, ତାହା ଡାଟାକୁ ସେୟାର କରୁନି, କେମିତି ଭାବରେ ଷ୍ଟ୍ରାଟେଜି ଆପ୍ଲାଏ କରୁଛି ସେ ଜିନିଷ କହୁନାହିଁ। ଆସନ୍ତୁ ରିଭିଲ୍ କରିବା। ରିଭିଲ୍ ନମ୍ବର ୱାନ୍, ଫାର୍ଷ୍ଟ, ଚାଇନା ଏବେ ରିସେଣ୍ଟଲି 2,00,000 ଡେଡ଼୍ ବଡି ଯେଉଁ ବ୍ୟାଗ୍ ଥାଏ ସେଇଟା ଅର୍ଡ଼ର କରିଛି କାହା ପାଖରୁ, ନା ତାଇୱାନ ପାଖରୁ ଏ ଯେଉଁ 2,00,000 ଡେଡ଼୍ ବଡି ଅର୍ଡ଼ର କଲା, ମଗେଇଲା। କ'ଣ ପାଇଁ ମଗେଇଲା? ଯଦି ଚାଇନା ପାଖରେ 3,300 ଲୋକ ମରିଛନ୍ତି, ଚାଇନା 4,000, 5,000, 10,000 ମଗେଇ ପାରିଥାନ୍ତା। 2,00,000 ଡେଡ଼୍ ବଡି ମଗେଇବାର ଚାଇନା ପାଖରେ କାରଣ କ'ଣ? ପ୍ରମାଣ ଏଇଆ ହେଉଛି ଯେ ନିଶ୍ଚିତ ଚାଇନା ପାଖରେ ଅଧିକା ମରିଛନ୍ତି, କି ସେ ଡାଟାକୁ କେବେ ରିଭିଲ୍ କରିବା ପାଇଁ ଚାହୁଁନାହିଁ। ଦ୍ୱିତୀୟ ରିଭିଲ୍, ୱାହାନ ସହରରେ କେବଳ 8 ଅଛି କ୍ରିମେଟୋରିୟମ। କ୍ରିମେଟୋରିୟମ ମାନେ କ'ଣ? ଶବ ଯେଉଁଠି ଦାହ କରାଯାଏ ସେଇଟାକୁ କୁହାଯାଏ କ୍ରିମେଟୋରିୟମ। କେବଳ ୱାହାନ ସହରରେ 8 ଅଛି, ବାକି ଯେଉଁ ହୁବେଇ ପ୍ରୋଭିନ୍ସ, ହୁବେଇ ରାଜ୍ୟ, ସେଇଠାରେ ଆହୁରି 30-40 ଅଛି। ପୁରା ଚାଇନା ଦେଖିବାକୁ ଗଲେ ହଜାର ସଂଖ୍ୟାରେ ଅଛି କ୍ରିମେଟୋରିୟମ। କହିବା ଅନୁସାରେ ତାଙ୍କ ଲୋକାଲ ପପୁଲେସନ୍, ଏଇ ଯେଉଁ ୱାହାନ ସହରରେ 8 ଯାକ ଅଛି କ୍ରିମେଟୋରିୟମ, ଦୀର୍ଘ 3 ହେଲାଣି କଣ୍ଟିନ୍ୟୁଅସ୍, ଗୋଟେ ବି ସେକେଣ୍ଡ ବନ୍ଦ ନାହିଁ, ସେଇଟା କଣ୍ଟିନ୍ୟୁକୁ ସବୁକୁ ପୋଡ଼ି ଚାଲିଛି। ଯଦି କେବଳ ୱାହାନ ସହରରେ ଆମେ କାଲକୁଲେସନ୍ କରିବା, ତେବେ 20,000-30,000 ଅଲରେଡ଼ି ଶବ ଦାହ ସରିଲାଣି, ତାଙ୍କ ଟାଇମ୍ ଡ୍ୟୁରେସନ୍କୁ ଯଦି ଦେଖାଯାଏ। ବାକି ହୁବେଇ ପ୍ରୋଭିନ୍ସ ଅଛି, ବାକି ଅଲଗା ଚାଇନା ଅଛି। ଚାଇନା କାହିଁକିନା ବିଶ୍ୱର ନମ୍ବର ୱାନ୍ ପପୁଲେସନ୍, ଆପଣ ଜାଣିଥିବେ, ସେ ଅନୁସାରେ କେତେ ପପୁଲେସନ୍ ହେଇଥିବ, 2,00,000 ତା ତୁଳନାରେ ବହୁତ ଛୋଟ ପଡ଼ିଯିବ, ଯାହା ଡାଟା କହୁଛି। ତୃତୀୟ ରିଭିଲ୍, ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁ କେଉଁ ଦେଶରେ ମରିବାର ସଂଖ୍ୟା କିମ୍ବା ପରସେଣ୍ଟେଜ୍ କେତେ, କାହିଁକି ନା ଆମେ ଛୋଟ କଣ୍ଟ୍ରି ଏଠି ନେଇନୁ, କାହିଁକିନା ଛୋଟ କଣ୍ଟ୍ରିରେ ମେ ବି ହେଲ୍ଥ କେୟାର ସେକ୍ଟର ସେତିକି ଡେଭଲପ୍ ନଥିବ। ସେଇଥିପାଇଁ ଯେଉଁ ବଡ଼ ବଡ଼ କଣ୍ଟ୍ରି ଯାହା ପାଖରେ ହେଲ୍ଥ କେୟାର ଫ୍ୟାସିଲିଟି ଅଛି, ସେମାନଙ୍କର 100 କେତେ ଜଣ ମରୁଛନ୍ତି, ଚାଇନାର 100 କେତେ ଜଣ ମରୁଛନ୍ତି। ଯେଉଁ ଚାଇନାରେ ମରୁଛନ୍ତି, କମ୍ ମରୁଛନ୍ତି, ତ କାହିଁକି, ତା କାରଣ କ'ଣ? ଦେଖନ୍ତୁ, ସ୍ପେନ୍ କଥା ଯଦି କହିବା, ସ୍ପେନ୍ରେ ଆକ୍ରାନ୍ତ ହୋଇଛନ୍ତି 158,000, ମରିଛନ୍ତି 16,081, ପରସେଣ୍ଟେଜ୍ ହେଉଛି 10%, 100-10 ମରୁଛନ୍ତି। ଇଟାଲୀରେ କେତେ ହେଉଛି ନା 100-12 ମରୁଛନ୍ତି। ଫ୍ରାନ୍ସରେ କେତେ? 100-10 ମରୁଛନ୍ତି। ୟୁକେ ଲଣ୍ଡନର କେତେ ମରୁଛନ୍ତି? 100-12 ମରୁଛନ୍ତି। ବଟ୍ ଚାଇନା କଥା ଲେଖା ହେଇଛି 100-4 ମରୁଛନ୍ତି। କ'ଣ ପାଇଁ? ଚାଇନା ପାଖରେ କ'ଣ ଏତେ ବଢ଼ିଆ ହେଲ୍ଥ ସେକ୍ଟର ଅଛି? ଯଦି ଚାଇନା ପାଖରେ ଏତେ ବଢ଼ିଆ ହେଲ୍ଥ ସେକ୍ଟର ଅଛି, ଏମିତି ଭାବରେ ଲୋକଙ୍କୁ ବଞ୍ଚାଇ ଦେଲା, ସେଇ ଜିନିଷ କାହିଁକି ବିଶ୍ୱରେ ଅଲଗା ଦେଶକୁ ଚାଇନା ଜଣାଇବା ପାଇଁ ଚେଷ୍ଟା କରୁନାହିଁ? ମେ ବି ଡାଟାରେ କେବଳ ଜଣାଇ ଦେଇଛି, ବଟ୍ ସତରେ ରିଆଲିଟିରେ କେବେ ନୁହଁ, ବହୁତ ଲୋକ ମରିଛନ୍ତି। ଚାଇନା କେବେ ଦେଖାଇ ଦେଉଛି ଡାଟାରେ କି ମୋର ଏତିକି ଲୋକ ମରିଛନ୍ତି। ଲାଷ୍ଟ ରିଭିଲ୍ ମୁଁ କରିବା ପାଇଁ ଚାହିଁବି, ଚାଇନାରେ ଯେଉଁ ୱାହାନ ସହର ଅଛି, ସେଇଠି ଯେଉଁ କ୍ରିମେଟୋରିୟମ ଶବ ଦାହ ବାହାରେ ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ମିଡ଼ିଆରେ ପଚରାଯାଇଛି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂରେ ଯେତେ ବି ଲୋକାଲ ପପୁଲେସନ୍, କାରଣ ଆପଣ ଜାଣିଥିବେ କରୋନା ଯେତେବେଳେ ବ୍ୟାପୁଛି ପାଖାପାଖି ଏରିଆରେ ବ୍ୟାପେ, ସେମାନଙ୍କ କହିବା ଅନୁସାରେ ଆମ ପାଖାପାଖି ଏରିଆରେ ଆମେ ଯେତିକି ଜାଣି ସାରିଲୁଣି ଅଲରେଡ଼ି, ଡାଟା ଆମ ପାଖରେ ଯେତିକି ଅଛି, ସେଇ ଭିତରେ ମିନିମମ 40,000 ଲୋକ ମରିସାରିଲେଣି ଆମେ ଜାଣିଛୁ। ବଟ୍ ଆମ ସରକାର ବି ଆମକୁ ଏ ଡାଟା ଲୁଚାଉଛି, ଆମକୁ ଜଣାଉ ନାହିଁ। ତେଣୁ ସବୁଠୁ ବଡ଼ କ୍ୱେଶ୍ଚନ୍ ଆସୁଛି, ଚାଇନା ଯେଉଁ ଏତେ ବଡ଼ କାମ ହେଇଛି, ଯେଉଁଠିକି ଇଏ ଭାଇରସ୍ ଷ୍ଟାର୍ଟ ହେଇଥିଲା, କରୋନା ଷ୍ଟାର୍ଟ ହେଇଥିଲା, ଯଦି ଚାଇନା ସେଇ ଜାଗାରୁ ହିଁ ଷ୍ଟାର୍ଟ କରିକି ଆଜି ଏତେ କଣ୍ଟ୍ରୋଲ୍ କରିଦେଉଛି, ଅଲଗା ଦେଶ କଣ୍ଟ୍ରୋଲ୍ କରିପାରୁନି, ତ ଚାଇନା ସମସ୍ତଙ୍କୁ ଜଣାଇବାର ଥିଲା କି କ'ଣ କରିକି ଚାଇନା କମାଉଛି। ଦେଖନ୍ତୁ, ଲୋକ ମରୁଛନ୍ତି ଦେଶ ବିଶ୍ୱ ପାଇଁ, ସମସ୍ତଙ୍କ ପାଇଁ ଦୁଃଖର କଥା, ତାଙ୍କର ଭୁଲ ନୁହେଁ। ଭୁଲ କଥା ଏଇଆ, ଯଦି ଚାଇନା ପ୍ରଥମରୁ ଜଣାଇଥାନ୍ତା ପୁରା ବିଶ୍ୱକୁ କି ଏଇଆ ହେଉଛି, ଏତିକି ଲୋକ ମରୁଛନ୍ତି, ବିଶ୍ୱ ଅଧିକା ସତର୍କ ହୋଇପାରିଥାନ୍ତା, ସଜାଗ ହୋଇପାରିଥାନ୍ତା, ଯାହାଫଳରେ ଚାଇନାକୁ ଆହୁରି ବାହା ବାହା ମିଳିଥାନ୍ତା। କି ଦେଖନ୍ତୁ, ଭାଇରସ୍ ଚାଇନାରେ ହେଇଛି, କାଲି ଭାରତରେ ହେଇପାରିଥାନ୍ତା, ଆମେରିକାରେ ହେଇପାରିଥାନ୍ତା, କଥା ସେଇଆ ନୁହଁ। କଥା, ଚାଇନା ଏଇ ଜିନିଷକୁ ସେତେ ସିରିୟସ୍ଲି ପୁରା ବିଶ୍ୱକୁ ଦେଲା ନାହିଁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ବି ସେତିକି ପାୱାର ଦେଲା ନାହିଁ, ସେତିକି ତଥ୍ୟ ଦେଲା ନାହିଁ, ଯାହାଫଳରେ ପାଣ୍ଡାମିକ ବହୁତ ଲେଟ୍ରେ ଡିକ୍ଲାର ହେଲା। ତେଣୁ ଏସବୁ ଜିନିଷ ଚାଇନା କରିବା କଥା ନୁହଁ, ପୁରା ବିଶ୍ୱବାସୀ ରେଡ଼ି ହେଲେଣି, ଚାଇନା ଏଗେନଷ୍ଟ କିଛି ନା କିଛି ଆକ୍ସନ୍ ନିଶ୍ଚିତ ନେବେ। ଆପଣଙ୍କୁ ଭାବୁଛି ଭିଡ଼ିଓ ଠିକ୍ ଲାଗିଥିବ, ଯଦି ଭିଡ଼ିଓ ଠିକ୍ ଲାଗୁଛି, ନିଶ୍ଚିତ ଭାବରେ କିଛି ଆପଣଙ୍କର ତଥ୍ୟ କମେଣ୍ଟ ଥିବ, ଲେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।